ଓଡ଼ିଶାର 4.5 କୋଟି ଜନତାଙ୍କୁ ମୋର ରଞ୍ଜନ ମଲ୍ଲିକ ବା ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ସଭାପତି ରଞ୍ଜନ କୁମାର ମଲ୍ଲିକର ଭୂମିଷ୍ଠ ପ୍ରଣାମ। ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ହାଇକୋର୍ଟ ଚିଫ୍ ଜଷ୍ଟିସ୍ ମୋର ଭୂମିଷ୍ଠ ପ୍ରଣାମ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୋ ନମସ୍କାର। ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କୁ ନମସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଜୀଙ୍କୁ ମୋ ନମସ୍କାର। ଆମର ଚିଫ୍ ପେଟ୍ରନ୍ ଦିଲ୍ଲୀର କେଜରିୱାଲ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଚେୟାରମ୍ୟାନ୍ ମହେନ୍ଦ୍ର ଶର୍ମା ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ସମସ୍ତଙ୍କୁ ଗୋଟେ ଚିଠି କରିଥିଲି ଇଚ୍ଛା ମୃତ୍ୟୁ ପାଇଁ, ଯାହା ଥିଲା 30 ମେ 2023ରେ। ଇଚ୍ଛା ମୃତ୍ୟୁର କାରଣ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, କାହିଁକିନା ଇଚ୍ଛା ମୃତ୍ୟୁ ଅନୁମତି ମୁଁ ମାଗିଥିଲି। ବର୍ତ୍ତମାନ ସୁଦ୍ଧା କ'ଣ ସେ ବିଷୟରେ ପଦକ୍ଷେପ ନିଆଯାଇଛି ମୁଁ ଜାଣିନି। କିନ୍ତୁ ଏ ଇଚ୍ଛା ମୃତ୍ୟୁକୁ ନେଇକି ମୁଁ ବହୁତ ମାନସିକ ଭାରସାମ୍ୟ, ମେଣ୍ଟାଲି ଟିକେ ଏପଟ ସେପଟ ହେଇକି ରହୁଛି, କାହିଁକିନା ମୁଁ ଯେତିକି ଦୁଃଖରେ ମୁଁ ଅଛି, ମୋ ଉପରେ ନିର୍ଭର କରୁଥିବା 17,000 ହୋମଗାର୍ଡ଼ର ପ୍ରାୟ 1 ଲକ୍ଷାଧିକ ଲୋକ ସମସ୍ତେ ମାନ୍ୟବର ନ୍ୟାୟପାଳିକା ଉପରେ ଭରସା ଥିଲେ, ନ୍ୟାୟ ପାଇଛନ୍ତି କି ନ୍ୟାୟ ମିଳିନି। ଇଚ୍ଛା ମୃତ୍ୟୁ ମାଗିବାର କାରଣ ହେଲା, 1961 ମସିହା କଥା ଛାଡ଼ି ଯାଆନ୍ତୁ, 2000, ମୁଁ 10 ବର୍ଷର ଇତିହାସ କହୁଛି। ମୋ ଚାକିରି କାଳ ଭିତରେ ହୋମଗାର୍ଡ଼ଙ୍କ ମାନଙ୍କର, ହୋମଗାର୍ଡ଼ଙ୍କର ଯେଉଁ ଆବଶ୍ୟକତା ଅଛି, ଛୁଟିର ଆବଶ୍ୟକତା, ମେଡ଼ିକାଲ ଆବଶ୍ୟକତା, ଡିସିଓର ଆବଶ୍ୟକତା, ଭତ୍ତାର ଆବଶ୍ୟକତା ଯେଉଁ ଅଛି, ତାଙ୍କୁ କୌଣସି ପ୍ରକାର ପୂରଣ କରାଯାଉନି, ଯେଉଁଟା ଅଲଗା ରାଜ୍ୟମାନଙ୍କରେ ଅଛି। ଏସବୁ କଥାକୁ ଆମେ ଯଦି ବିଚାର କରିବା, 2013 ମସିହାରେ ସଞ୍ଜୟ ବେହେରା ବେହେରା ଭାଇଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ଜିଲ୍ଲା 15-16 ହଜାର ପିଲା ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ସରକାରଙ୍କ ପାଖରେ ନିଜ ଦାବି ରଖିବା ପାଇଁ, ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ବିଶୃଙ୍ଖଳା ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ମାନ୍ୟବର ସରକାର ସମ୍ମାନ ଦେଇ ଗୋଟେ ମିଛ ପ୍ରତିଶ୍ରୁତି ଆମକୁ ଲିଖିତ ଆକାରରେ ଦେଇଥିଲେ, ଯେଉଁଟା 3 ମାସ ଭିତରେ ଆମେ ଆପଣଙ୍କ ଦାବି ପୂରଣ କରିବୁ, ଆପଣମାନେ ଡ୍ୟୁଟିରେ ଜଏନ୍ କରନ୍ତୁ। ଡ୍ୟୁଟିରେ ଜଏନ୍ କରିବି ଫେରିଗଲୁ। କାଗଜ ଖଣ୍ଡିକ ଦେଲେ, ଆମେ ସେ ଭରସାରେ ପଳେଇ ଆସିଲୁ। ଆସିକି ଜଏନ୍ କଲୁ, କିନ୍ତୁ 3 ମାସ ପୁରିଗଲା, କିନ୍ତୁ ପିଲାଙ୍କର କୌଣସି ସର୍ତ୍ତର ପାଳନ କରାଗଲାନି। ପୁଣି ସେଇ ଦାବିକୁ ନେଇକି ପୁଣି ଯେମିତି ବସାଗଲା, ସରକାର କ'ଣ କଲେ ନା ଲାଠି ଚାର୍ଜ କଲେ, ପାଣି ମାଡ଼ କଲେ, ରବର ଗୁଳି ମାରିଲେ, ଲୁହବୁହା ଗ୍ୟାସ୍ ପକାଇଲେ, ବହୁତ ପିଲାଙ୍କୁ ଜେଲ୍ ପଠାଇଦେଲେ। ସଭାପତିଙ୍କୁ ଆରେଷ୍ଟ କରାଗଲା, ଶହ ଶହ ପିଲାଙ୍କୁ ଆରେଷ୍ଟ କରାଗଲା। କାହାର ଛୁଆ ବାହାରେ, ତା ମା ଭିତରେ, 3 ମାସ ଛୁଆ ବାହାରେ, ତା ମା ବାପା ଭିତରେ, ଏମିତି ହେଇକି ସବୁ ଆରେଷ୍ଟ କରାଗଲା। ସେ ଦୁଃଖ ଆଜି ପର୍ଯ୍ୟନ୍ତ ଭୁଲି ହେଉନି। ଏ ପରିପ୍ରେକ୍ଷୀରେ 2015 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଲେ, ସମାନ କାମକୁ ସମାନ ଦରମା ଦିଆଯାଉ। ଯେକୌଣସି ଯେଉଁ ରାଜ୍ୟରେ କନେଷ୍ଟବଳ ଭାଇମାନେ ଯେତିକି ବେସିକ୍ ପେ ପାଉଛନ୍ତି, ସେଇ ପଇସାଟାକୁ ହୋମଗାର୍ଡ଼ମାନଙ୍କୁ ଦିଆଯିବ। ରେଗୁଲାର ନୁହେଁ, କିନ୍ତୁ ସେଇ ହାରରେ ମଜୁରୀଟା ତାଙ୍କୁ ବା ଇଏଟା ଦିଆଯିବ ହୋମଗାର୍ଡ଼ମାନଙ୍କୁ। ସେଥିରେ ମାନ୍ୟବର ସରକାର କୌଣସି ପଦକ୍ଷେପ ନେଲେ ନାହିଁ କି ମାନିଲେ ନାହିଁ। 2016 ମସିହାରେ ମାନ୍ୟବର ଗୃହ ମନ୍ତ୍ରାଳୟ ସମସ୍ତ ଭାରତବର୍ଷ ସମସ୍ତ ରାଜ୍ୟକୁ ସେଇ ସମାନ ନିର୍ଦ୍ଦେଶ ଦେଲେ ଲିଖିତ କି ଆପଣମାନେ ନିଜ ଜିଲ୍ଲାର, ନିଜ ରାଜ୍ୟର କନେଷ୍ଟବଳ, ମିନିମମ୍ କନେଷ୍ଟବଳଙ୍କର ମିନିମମ୍ ପେଟାକୁ ହୋମଗାର୍ଡ଼ମାନଙ୍କୁ ଦିଅନ୍ତୁ। ସେ କ୍ଷେତ୍ର ବି ପାଳନ କରାଗଲାନି। ସେଇ 2016 ମସିହାରେ ସନ୍ଦୀପ ହାତୀ ବୋଲି ଜଣେ ହୋମଗାର୍ଡ଼ ଭାଇ ସେ ସମାନ କାମକୁ ସମାନ ଦରମା ଦାବି କରିକି ନିଜ ଦେହରେ କିରୋସିନି ଢାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁଆର ମୁହଁରେ ବା ନବୀନ ନିବାସ ଆଗରେ ନିଆଁ ଲଗାଇଦେଲେ, ସମାନ କାମକୁ ସମାନ ଦରମା ପାଇଁ। ଏ ପରିପ୍ରେକ୍ଷୀରେ ସେ ଭାଇ ଆମର, ତାଙ୍କୁ ତ କୌଣସି ପ୍ରକାର ଉଦ୍ଧାର କରାଯାଏ, ସେଠି କେହି ନଥିଲେ, କିନ୍ତୁ ସେ ମେଡ଼ିକାଲ ତାଙ୍କୁ ନିଆଗଲା। ମେଡ଼ିକାଲରେ 8 ଦିନ ରହିଲେ। 8 ଦିନ ରହିଲା ପରେ କେମିତି ମଲେ, କ'ଣ ମଲେ, ତାର କିଛି ଇନକ୍ୱାରି ହେଲାନି। ତାଙ୍କୁ ମାନେ ଚତୁରତାର ସହିତ ନେଇକି ତାଙ୍କ ଘରେ ହ୍ୟାଣ୍ଡ ଓଭର କଲେ। କିନ୍ତୁ ତାପରେ ବି ସମାନ କାମକୁ ସମାନ ଦରମାର ନ୍ୟାୟ ହୋମଗାର୍ଡ଼ମାନଙ୍କୁ ଦିଆଗଲାନି। ତାପରେ 2018 ମସିହାରେ ଗୋଟେ ରାଲି ବି ହେଲା। ଉପେନ୍ଦ୍ର ମହାପାତ୍ର, ନିରଞ୍ଜନ ସେନାପତି ଆଉ ରାଜ୍ୟର ହୋମଗାର୍ଡ଼ମାନେ ବି ଦାବି କରିଥିଲେ। ସେଇ ସେମ୍ ପରିସ୍ଥିତି, ସେଠି ହୋମଗାର୍ଡ଼ମାନଙ୍କୁ ଆରେଷ୍ଟ କରାଗଲା, ଜେଲ୍ ପଠାଇ ଦେଇଗଲା। ଏପର୍ଯ୍ୟନ୍ତ ପିଲା ଚାକିରି ପାଇନାହାନ୍ତି, ଘରେ ବସିଛନ୍ତି। ଯେତେବେଳେ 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 ହୋମଗାର୍ଡ଼ମାନେ ନିଜର ନ୍ୟାୟ ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି, ସେତେବେଳେ କୌଣସି ନା କୌଣସି ହୋମଗାର୍ଡ଼ ବେକରେ ଶାବଳ ପକାଇକି ଚଢ଼ାଯାଇଛି, ଚାକିରିରୁ ହଟାଯାଇଛି, ଜେଲ୍ ପଠାଯାଇଛି ଆଉ ତାଙ୍କ ଉପରେ ଅଙ୍କୁଶ ଲଗାଯାଇଛି। ସବୁ ଜାଗାରେ ଆମେ ଉପାୟ ଶୂନ୍ୟ ହୋଇ 2018 ମସିହାରେ, ତା ପୂର୍ବରୁ ଆମର ମାନ୍ୟବର ଡିଜି ସାର୍ ବିନୟ ବେହେରା ସାର୍, ଯେ ସ୍ୱର୍ଗତ ବିନୟ ବେହେରା ଡିଜି ସାର୍, ସୁପ୍ରିମକୋର୍ଟ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶକୁ ବା ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ପାଳନ କରି ମାନ୍ୟବର ସରକାରଙ୍କୁ 533 ଟଙ୍କା ଲେଖା ପର ଡେ ଦେବା ପାଇଁ ଏକ ଚିଠି ଲେଖିଲେ, ଯାହା ଗୁହାରି କଲେ, ଯେଉଁଟାକି ମାନ୍ୟବର ସରକାର ପାଳନ କଲେନି କି ମାନିଲେନି। ଏହି କାଗଜକୁ ନେଇକି 2018 ମସିହାରେ ହୋମଗାର୍ଡ଼ଙ୍କ ତରଫରୁ ମାନ୍ୟବର ହାଇକୋର୍ଟରେ ଗୋଟା ପିଟିସନ କରାଗଲା। ପିଟିସନ କରାଗଲେ ସେ ପିଟିସନ ଆମେ 2020ରେ ଡିଗ୍ରୀ କଲୁ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ପର ଡେ 533 ଟଙ୍କା ଦେବା ପାଇଁ, 2020 ଜାନୁଆରୀ ଠାରୁ ଏରିୟର ଦେବା ପାଇଁ। କିନ୍ତୁ ମାନ୍ୟବର ସରକାର ତାକୁ ପାଳନ ନ କରି, ମାନ୍ୟବର ହାଇକୋର୍ଟକୁ ଅବମାନନା କରି ହୋମଗାର୍ଡ଼ଙ୍କ ଏଗେନଷ୍ଟରେ 2020ରେ ସୁପ୍ରିମକୋର୍ଟରେ ହୋମଗାର୍ଡ଼ଙ୍କୁ ଚ୍ୟାଲେଞ୍ଜ କଲେ। ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ, ତାକୁ ଦରମା ନ ଦେବାରୁ ମଞ୍ଜୁଳା ଭଉଣୀ କନ୍ଧମାଳ କେସ୍ ଆଉ 6 ଜଣ ଭାଇ ତାକୁ କଣ୍ଟେମ୍ପ୍ଟ କଲେ, ସରକାର କାହିଁକି ଦେବେନି? ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ମାନ୍ୟବର ସରକାର କାହିଁକି ଦେବେନି? ଅବମାନନା କେସ୍ ଗୋଟେ କରାଗଲା। କିନ୍ତୁ ସେ କଣ୍ଟେମ୍ପ୍ଟ କୁଆଡ଼େ ଗଲା ଆମେ ଜାଣିନୁ। କିନ୍ତୁ ତାଙ୍କ ଏଗନେଷ୍ଟରେ ସୁପ୍ରିମକୋର୍ଟ ସରକାର ଗୋଟେ କେସ୍ କଲେ ସେ 7 ଜଣ ଭାଇ ଭଉଣୀଙ୍କ ନାଁରେ। ଯେତେବେଳେ କେସ୍ କଲେ, ସେତେବେଳେ ସେ ଭାଇ ଭଉଣୀ ବନ୍ଧା ହେଇଥାନ୍ତେ। ଆମେ ସମସ୍ତେ ମିଶିକି ତାଙ୍କୁ ମାନବାଧିକାର ମିଶନ କେଜରିୱାଲ ସାର୍ଙ୍କୁ ଆମେ ଚିଠି କଲୁ, ମହେନ୍ଦ୍ର ସାର୍ଙ୍କୁ ଚିଠି କଲୁ। ଏଠି ଯେ ଆରତୀ ମଙ୍ଗରା, ଦିଲ୍ଲୀପ ଧଳ ସାର୍ ଅଛନ୍ତି ଷ୍ଟେଟ୍ର ପ୍ରେସିଡେଣ୍ଟ, ସେମାନଙ୍କୁ ଧରି ଆମେ ତାଙ୍କ ସହିତ ମିଶିଲୁ, ମେମ୍ବର ମଧ୍ୟ ହେଲୁ, ନିଜକୁ ସୁରକ୍ଷା ଦେବା ପାଇଁ। କାଳେ ସରକାର ଆମକୁ ଆରେଷ୍ଟ କରିବେ, ବାନ୍ଧିବେ, ସେଥିପାଇଁ ମାନବାଧିକାର ମିଶନର ଆଶ୍ରୟ ନେଲୁ, ମେମ୍ବର ମଧ୍ୟ ହେଲୁ। ହେଇକି ଆମେ କେସ୍ ଲଢ଼ିଲୁ। ସେ ଆମ କେସ୍ ଲଢ଼ିଲେ, ବିନା ପଇସାରେ କେସ୍ ଲଢ଼ା ହେଲା ମେମ୍ବର ହେଲା ପରେ। ତାପରେ ଏ କେସ୍ ଲଢ଼େଇ ଭିତରେ ଯେଉଁ ଆମେ ଯେଉଁ ସୁପ୍ରିମକୋର୍ଟ ଯେଉଁ ଚ୍ୟାଲେଞ୍ଜ କଲେ, ସରକାର ଏମିତି ରାଗ କଲେ ହୋମଗାର୍ଡ଼ଙ୍କ ଉପରେ, ହୋମଗାର୍ଡ଼ ନିଯୁକ୍ତିଟାକୁ ଟୋଟାଲ 2020ରୁ ବନ୍ଦ କରିଦିଆଗଲା। ଆଉ ହୋମଗାର୍ଡ଼ ନିଯୁକ୍ତି ହୋଇପାରିବନି। ଯେଉଁମାନଙ୍କୁ କୌଣସି ନା କୌଣସି କ୍ଲ ଦେଖାଇକି କେସ୍ କରିଥିଲେ, ସେମାନେ ବର୍ତ୍ତମାନ ପାଇଁ ହାଇକୋର୍ଟରେ ପୁଳା ପୁଳା କାଗଜ ଧରିକି, ଜଏନିଂର କାଗଜ ଧରିଥିଲେ ମଧ୍ୟ ସେମାନଙ୍କୁ ଜଏନିଂ ଦିଆଯାଉନି। ଯେକୌଣସି ହୋମଗାର୍ଡ଼ ଡ୍ୟୁଟି ପିରିୟଡ଼ରେ ମରୁଛି, ତା ବାପା ଡ୍ୟୁଟି ପିରିୟଡ଼ ଥାଇ ଗାଡ଼ି ଚଢ଼ି ଯାଉଛି, କେଉଁଠି ଷ୍ଟ୍ରୋକ୍ ହେଉଛି, କେଉଁଠି ଇଏ ହେଉଛି, ମରିଗଲା ପରେ ବି ସେମାନଙ୍କ ପରିବାର ଲୋକଙ୍କୁ ବି ଚାକିରି ଦିଆହେଉନି କି ହୋମଗାର୍ଡ଼ ଆପଏଣ୍ଟମେଣ୍ଟ ବନ୍ଦ ଅଛି। ସରକାରଙ୍କର ଏ ଯେଉଁ ହୋମଗାର୍ଡ଼ଙ୍କ ଉପରେ ରାଗ ଗଲା। ମାନ୍ୟବର ସୁପ୍ରିମକୋର୍ଟରେ ଆମେ ଆଶ୍ରୟ ନେଲୁ, କେସ୍ ଲଢ଼ା ହେଲା। 9 ମାସରେ ମୁଁ 8 ଥର ସୁପ୍ରିମକୋର୍ଟ ଦୌଡ଼ି ଦୌଡ଼ି ନିଜ ହାତରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ସୁପ୍ରିମକୋର୍ଟ ଦୌଡ଼ି ଦୌଡ଼ି କେସ୍ ଆମେ ଡିଗ୍ରୀ ଲଢ଼ା ଚାଲିଲା। 2022ରେ ମାନ୍ୟବର ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, 9000 ଟଙ୍କାରେ ଗୋଟେ ଛୋଟିଆ ଛୁଆର ଖାଦ୍ୟ ହେଉନି, ଏଇଟା ହୋମଗାର୍ଡ଼କୁ ଓଡ଼ିଶା ସରକାରଙ୍କର ଗୋଟେ ଶୋଷଣ, ଆପଣ ଦୟାକରି ପୁନର୍ବିଚାର କରନ୍ତୁ। କିନ୍ତୁ ସେ ଇଣ୍ଟରିମ୍ ଅର୍ଡ଼ରକୁ ସରକାର ମାନିଲେନି। ଓଲଟା ଆମକୁ କ'ଣ କଲେ ନା, ଦେହରେ ଆମେ ଖାକି ପୋଷାକ ପିନ୍ଧିକି ଯେତେବେଳେ ଡ୍ୟୁଟି କରୁଛୁ, ମୁଣ୍ଡରେ ଅଶୋକ ସ୍ତମ୍ଭ ଲଗେଇକି, ସେ ଡ୍ରେସ୍କୁ ଆଉ ସେ ଅଶୋକ ସ୍ତମ୍ଭକୁ ସରକାର ଅପମାନ କଲେ। କ'ଣ କଲେ ନା, ତାଙ୍କୁ ନେଇକି ଲେବର ଆକ୍ଟରେ ପୁରେଇ ଦେଲେ। ମାନେ ଆମେ ରାଜପୋଷାକ, ମୁଣ୍ଡରେ ଅଶୋକ ସ୍ତମ୍ଭ, ସରକାର କାମ କରୁଛୁ, ବନ୍ଧୁକ ଧରୁଛୁ, ଡ୍ରାଇଭିଂ କରୁଛୁ, ଫାୟାରିଂ ଟ୍ରେନିଂ ନେଉଛୁ, ମାନେ ପୋଲିସର ଏମିତି କୌଣସି କାମ ନାହିଁ ଯେଉଁଟା ହୋମଗାର୍ଡ଼ କରେନି। ତାପରେ ଆମକୁ ଲେବର ଆକ୍ଟରେ ପୁରାଇ ଦିଆଗଲା, ଇଣ୍ଟରିମ୍ ଅର୍ଡ଼ରକୁ ସମ୍ମାନ ଦିଆଗଲାନି। ପଳେଇଲା। ଗଲା ପରେ ତାପରେ ଆମେ 2023ରେ ନା ଏ କୋର୍ଟ ବିଚାରାଧୀନ ଥିଲାବେଳେ ବହୁତ ଏମଏଲଏ, ଏମପି ମହାଶୟ ଆମକୁ ଆମ ପାଇଁ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ ସରକାରଙ୍କୁ। କିନ୍ତୁ ସରକାର କ'ଣ କଲେ ନା, କିଛି ତଥାକଥିତ ଶାସକ ଦଳର ଏମ୍ଏଲ୍ଏ, ଏମ୍ପି ଉତ୍ତର ରଖିଲେ, ହୋମଗାର୍ଡ଼ଙ୍କ ବିଷୟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି, ମାନ୍ୟବର ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ ପାଳନ କରିବୁ। କିନ୍ତୁ ବର୍ତ୍ତମାନ 2023ରେ ଆମେ ଡିଗ୍ରୀ କଲୁ, ମାନ୍ୟବର ସୁପ୍ରିମକୋର୍ଟ 90 ଦିନ ସମୟ ଦେଲେ ସରକାରଙ୍କୁ କି 90 ଦିନ ଭିତରେ ଆପଣ 533 ହିସାବ 2018 ଜୁନରୁ 5 2023 ଭିତରେ 5 ବର୍ଷର ଏରିୟର ଟଙ୍କା ଦିଅନ୍ତୁ। ଆଉ ବର୍ତ୍ତମାନ କନେଷ୍ଟବଳ ଭାଇମାନେ ଯେଉଁ ବେସିକ୍ ପେ ପାଉଛନ୍ତି, ସେ ବେସିକ୍ ପେ ଆଉ 38% ଟିକେ ୱାସିଂ ଆଲାଉନ୍ସ, ସେ ତିନିଟାଙ୍କ ମିଶାଇକି ଦିଅନ୍ତୁ, ଯାହାର ପରିମାଣ ହେଉଛି 29 ହଜାରରୁ 30 ହଜାର ଟଙ୍କା ଭିତରେ। କିନ୍ତୁ ମାନ୍ୟବର ସରକାର ତାକୁ ପାଳନ ନକରି, ଏଇଟା ଦେଖନ୍ତୁ, ଏଇଟା ହେଉଛି ସୁପ୍ରିମକୋର୍ଟର judgement copy, original judgement copy. ଏଇଟା ହେଉଛି ଓରିଜିନାଲ୍ ଜଜମେଣ୍ଟ କପି, ସୁପ୍ରିମକୋର୍ଟଙ୍କର ସିଲ୍ ମରା ହେଇଥିବା ଓରିଜିନାଲ୍ ଜଜମେଣ୍ଟ କପି ସବୁ ମୁଁ ଆପଣଙ୍କୁ ଦେଖାଉଛି। ଜଜମେଣ୍ଟ କପି ପାଇସାରିଲା ପରେ ଏଇଟା ଆମେ ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ ହୋମ୍ ଡିପାର୍ଟମେଣ୍ଟକୁ ଆମେ ଚିଠି କଲୁ କି ଆମର ଦାବି ଏଇଆ ଏହା ବୋଲି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ତାକୁ ଆମକୁ ପ୍ରଦାନ କରିବା ପାଇଁ। ଏଇଠି କପି ଫରୱାର୍ଡ଼ ହେଲା the Director General Fire Service, Home Department, ତାପରେ କମିଶନର ସେକ୍ରେଟାରୀ, ଏମାନଙ୍କୁ ସମସ୍ତଙ୍କୁ ଚିଠି କରାଗଲା। ଏ ଚିଠିର ଆନ୍ସର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆସିଲା ନାହିଁ। କିନ୍ତୁ ଜଜମେଣ୍ଟ ସରିଲା ପରେ ମାନ୍ୟବର ଜଏଣ୍ଟ ସେକ୍ରେଟାରୀ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟାଣ୍ଡିଂ କମିଟିକି ଗୋଟେ ଲେଖିକି ଦେଲେ, ଆମେ ଏ କେସ୍ ଉପରେ ରିଭ୍ୟୁ ଫାଇଲ୍ କରିବୁ। ଯେତେବେଳେ ଆମେ ଏସବୁ କ୍ଷେତ୍ରରେ ନିର୍ଯାତିତ ହେଉଛୁ, ବାଧ୍ୟ ହେଇ ମୁଁ ରାଷ୍ଟ୍ରପତି ମହୋଦୟଙ୍କୁ, ମହାଶୟାଙ୍କୁ, ଦ୍ରୌପଦୀ ମ୍ୟାଡ଼ାମଙ୍କୁ, ଦ୍ରୌପଦୀ ମାଙ୍କୁ ମୁଁ ଚିଠି ଲେଖିଲି। ଯଦି ସାଧାରଣ ଜଣେ ଜନତା କୌଣସି ଜାଗାରେ ଖାଲି ସାକ୍ଷୀ ପଡ଼ିଯାଉଛି ପୋଲିସ କେସ୍ରେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୋର୍ଟରେ ହାଜର ହୋଇପାରୁନି, କୌଣସି ବଶତଃ ତା ଦେହ ଖରାପ ହେଉ କିମ୍ବା କୌଣସି ବଶତଃ ହୋଇପାରୁନି, ତ ତା ନାଁରେ ୱାରେଣ୍ଟ ବାହାରୁଛି, ତାଙ୍କୁ ଆରେଷ୍ଟ କରିକି ଜେଲ୍ ବି ପଠାଯାଉଛି। କିନ୍ତୁ ଆମକୁ କ'ଣ ପାଇଁ ଏମିତି ଅଛି ସରକାର, ଯେଉଁଟାକି ନା ଡିଜି ସାର୍ଙ୍କ ଅର୍ଡ଼ରକୁ ମାନୁଛନ୍ତି, ନା ସୁପ୍ରିମକୋର୍ଟ ଅର୍ଡ଼ରକୁ ମାନୁଛନ୍ତି, ନା ହାଇକୋର୍ଟ ଅର୍ଡ଼ରକୁ ମାନୁଛନ୍ତି, ନା ସୁପ୍ରିମକୋର୍ଟର ଜଜମେଣ୍ଟକୁ ମାନୁଛନ୍ତି? ଏ ପରିପ୍ରେକ୍ଷୀରେ ଆମେ କାହାକୁ ଦୋଷ ଦେଉନୁ। ସେ ତାଙ୍କ ସରକାର, ତାଙ୍କର ଯଦି ପାୱାର ଥିବ ଅଟକାଇ ରଖିଦେବେ, ଆମର ବି ସେଟା ମତଲବ ନାହିଁ। କିନ୍ତୁ ମୋ କହିବା କଥା, ଯଦି ଦେଶର ବିଧାୟିକା ଯେଉଁ ଆଇନ ତିଆରି କରୁଛି, ଗଣତନ୍ତ୍ର ଶାସନକୁ ପରିଚାଳନା କରିବା ପାଇଁ ବିଧାୟିକା ଯେଉଁ ଆଇନ ତିଆରି କରନ୍ତି, ତାକୁ ନ୍ୟାୟପାଳିକା ତର୍ଜମା କରନ୍ତି। ସେଇଟା ଆଇନଟା ଠିକ୍ ଅଛି କି ନାହିଁ, ଭୁଲ ଅଛି, ସେଇଟା ଠିକ୍ ଅଛି ଚାଲୁ ହୁଏ, ନହେଲେ ରିଜେକ୍ଟ ହୁଏ। ମାନ୍ୟବର ନ୍ୟାୟପାଳିକା ଯେଉଁ ଆଇନଟାକୁ ତିଆରି କଲା, ତାକୁ ଯଦି କାର୍ଯ୍ୟପାଳିକା ଠିକ୍ ଭାବରେ ପାଳନ ନ କଲା ବା ନ କରନ୍ତି, ତାଙ୍କୁ ମାନ୍ୟବର ନ୍ୟାୟପାଳିକା ତାଙ୍କୁ ପନିଶ କରନ୍ତି, ଦଣ୍ଡିତ କରନ୍ତି। ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହୁଁଛୁ, ଯେତେବେଳେ ବିଧାୟକ ଆଇନ ତିଆରି କଲା, ସାଧାରଣ ଜନତାଙ୍କ ଭୋଟ ମାଧ୍ୟମରେ ପ୍ରତିନିଧି ତିଆରି କରିକି ଏମ୍ଏଲ୍ଏ, ଏମ୍ପିଙ୍କୁ ତିଆରି କଲେ, ଏମ୍ଏଲ୍ଏ, ଏମ୍ପି ଯେତେବେଳେ ଆଇନଟାକୁ ତିଆରି କଲେ ବିଧାୟିକା ହିସାବରେ, କାର୍ଯ୍ୟପାଳିକା ହିସାବରେ ତାକୁ କାର୍ଯ୍ୟପାଳିକା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହ ମନ୍ତ୍ରାଳୟ ହୁଅନ୍ତୁ, ଯେଉଁମାନେ ରହିଲେ କାର୍ଯ୍ୟପାଳିକା ହିସାବରେ, ତାକୁ ଯଦି ସେ ପାଳନ ନ କରନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ପାଳନ ନ କଲେ, ତାକୁ ମାନ୍ୟବର ନ୍ୟାୟପାଳିକା ଦଣ୍ଡ ଦିଅନ୍ତି। ବର୍ତ୍ତମାନ ପାଇଁ ଆମ ମନରେ ସେଇ ପ୍ରଶ୍ନ, ପ୍ରକୃତରେ ନ୍ୟାୟପାଳିକା ତାଙ୍କ କାର୍ଯ୍ୟ କରିଛନ୍ତି, ଆମକୁ ନ୍ୟାୟ ଦେଇଛନ୍ତି। କିନ୍ତୁ ନ୍ୟାୟପାଳିକା ଆମକୁ ନ୍ୟାୟ ଦେଲା ପରେ କାର୍ଯ୍ୟପାଳିକା ତାକୁ ପୁଣି ଅବମାନନା କରୁଛନ୍ତି, ପାଳନ କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ସାଧାରଣ ଜନତା, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ଆମର ଅପୋଜିଟ୍ ପଲିଟିସିଆନ୍ ପାର୍ଟି ବନ୍ଧୁ, ଆମେ ଯେଉଁମାନେ ଗୋଟେ ଭରସା ରଖିଛନ୍ତି, ଆମେ ଦେଶର ଗଣତନ୍ତ୍ରରେ ଅଛୁ, ଭୋଟ ଦେଇଛୁ, ଯେଉଁ ନ୍ୟାୟପାଳିକା, କାର୍ଯ୍ୟପାଳିକା ଆଉ ବିଧାୟିକା ଉପରେ ଆମେ ନିର୍ଭରଶୀଳ। ସେ କେତେ ଦୂର କାର୍ଯ୍ୟଶୀଳ। ପ୍ରତ୍ୟେକ କ୍ଷେତ୍ରରେ ହୋମଗାର୍ଡ଼ ୟୁନିୟନକୁ ଦବାଇବା ପାଇଁ ସଭାପତିମାନଙ୍କୁ ଆରେଷ୍ଟ କରାଯାଇଛି, ମିଛ କେସ୍ରେ ଫସାଯାଇଛି। ସେମିତି କିଛି ଭାବନା ମୋ ମନ ଭିତରେ ବି ଅଛି। ମୋତେ ଆରେଷ୍ଟ କରାଯିବ, ମୋତେ ଜେଲ୍ ପଠାଯିବ ଆଉ ପିଲାମାନଙ୍କୁ ଦବାଇ ଦିଆଯିବ। ଏହି ପରିପ୍ରେକ୍ଷୀରେ ଆଜିର ଏ ଭିଡ଼ିଓ ମୁଁ କରିଛି। ମୁଁ ସାଧାରଣ ଜନତାଙ୍କୁ ଏଇ ଫେସବୁକ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଗୋଟିଏ କଥା ହାତ ଯୋଡ଼ିକି ଅନୁରୋଧ କରୁଛି। ଏବେ ହୋମଗାର୍ଡ଼ମାନଙ୍କୁ କେବଳ ଜନତା ହିଁ ନ୍ୟାୟ ଦେଇପାରିବେ। ଯଦି ଆପଣଙ୍କ ସ୍ୱର ଆମ ପାଇଁ ଉଠେ, ଆମେ ଏ ବିଷୟରେ ଆଲୋଚନା କରିବୁ। ଆପଣ ଆମକୁ ନ୍ୟାୟ ଦିଅନ୍ତୁ, ଏଇଟା ହେଉଛି ମୋର ରିକ୍ୱେଷ୍ଟ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ପୁଣି ଏବେ ଦ୍ରୌପଦୀ ମ୍ୟାଡ଼ାମ୍ ଗୋଟେ ଚିଠି ଲେଖିଛି। କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଅନୁମତି ମିଳିବା ଯାଏ ମୁଁ ଜୀବିତ ଥାଇପାରେ, ନଥାଇପାରେ। ମୁଁ ଜଣେ ପ୍ରେସିଡେଣ୍ଟ ହିସାବରେ ମୋ ଉପରେ ଯେତିକି ମାନସିକ ଭାର ମୁଁ ମୁଣ୍ଡଉଛି, ହୁଏତ ଆପଣଙ୍କ ଅନୁମତି ମିଳିବା ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟ ଧରିକି ରହିପାରେ, ନ ପାଇ ରହିପାରେ। ମୋତେ ମିଛ କେସ୍ରେ ଫସା ଯାଇପାରେ, ଜେଲ୍ ବି ଯାଇପାରେ। 2019 ମସିହାରେ ବରୀ ଥାନାରେ ମୋ ନାଁରେ ଗୋଟେ ମିଛ କେସ୍ ହେଇଥିଲା, ଯେଉଁଟା ତା'ର ସତ୍ୟାସତ୍ୟ ନାହିଁ। ତା ସେ କେସ୍ ଏବେ ବି ଚାଲିଛି ମୋ ନାଁରେ। ଯେତେବେଳେ ଜଣେ ପ୍ରେସିଡେଣ୍ଟ ହିସାବରେ, ଜଣେ ହୋମଗାର୍ଡ଼ ପ୍ରେସିଡେଣ୍ଟ ହିସାବରେ ମୁଁ 17,000 ପିଲାଙ୍କ ପାଇଁ, ମୋ ନିଜ ପରିବାର ପାଇଁ ଲଢ଼େଇ କରୁଛି, ମୁଁ ଯଦି ନ୍ୟାୟପାଳିକାଙ୍କ ପାଖରୁ ବାରମ୍ବାର ନ୍ୟାୟ ପାଇକି ମୁଁ ନ୍ୟାୟ ପାଇପାରୁନି, ମୁଁ କେଉଁ ଭଳିଆ ମାନସିକ ସ୍ତରରେ ନିର୍ଯାତିତ ଥିବି ଆପଣମାନେ ଜାଣିଥିବେ। ହୁଏତ ମୁଁ ଏ ଦୁନିଆରେ ରହିପାରେ, ନ ରହିପାରେ। ଦ୍ରୌପଦୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିଛି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ମ୍ୟାଡ଼ାମ୍, ମୁଁ ଜୀବିତ ଥାଏ କିମ୍ବା ନଥାଏ, ଆପଣ ଥରୁଟିଏ ଏ ଗରିବ ହୋମଗାର୍ଡ଼ କୁଡ଼ିଆକୁ ନିଶ୍ଚୟ ଆସିକି ବୁଲିକି ଯିବେ। ଆଉ ମୋର ଗୋଟେ ଅନୁରୋଧ ଅଛି, ଆପଣ 17,000 ହୋମଗାର୍ଡ଼କୁ ନିଶ୍ଚୟ ନ୍ୟାୟ ଦେବେ। ଜାଣିଛି ଆପଣ ରାଷ୍ଟ୍ରପତି ରୂପ ନେଇ ମା ଦୁର୍ଗା ହିସାବରେ ଆସିଛନ୍ତି। ପାପର କ୍ଷୟ ନିଶ୍ଚୟ ଏ ଦୁନିଆରେ, ଓଡ଼ିଶାରେ ଘଟିବ। ପ୍ରତ୍ୟେକ ଗରିବକୁ ଆପଣ ନ୍ୟାୟ ଦେବେ, ଏଇ ଆଶା ରଖିକି ମୁଁ ଆପଣଙ୍କୁ ଦୁଇ ଦୁଇ ଥର ଚିଠି ଲେଖିଛି। ମୁଁ ଥିବି କି ନଥିବି, ଆପଣ ନିଶ୍ଚୟ ଓଡ଼ିଶା ହୋମଗାର୍ଡ଼କୁ ନ୍ୟାୟ ଦେବେ, ମୋ ଘରକୁ ଆସିବେ ବୋଲିକି ମୋର ଆଶା। ଜଣେ ପ୍ରେସିଡେଣ୍ଟ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। ମାନ୍ୟବର ନ୍ୟାୟପାଳିକା ବାଟ ଦେଇ ଯାଉଛି। କୌଣସି କାହାର କିଛି କ୍ଷତି କରିନି, କରିବା ଉଦ୍ଦେଶ୍ୟରେ ବି ନାହିଁ। ଆପଣ ନିଶ୍ଚୟ ଆସିବେ ବୋଲିକି ମୋର ଭରସା ଆଉ ଆଶା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍, ଅମିତ ଶାହ ଜି ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ମୋ କଥା ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ହୋମଗାର୍ଡ଼ ବାରମ୍ବାର ନ୍ୟାୟ ପାଇଲା ପରେ ମଧ୍ୟ ତାଙ୍କୁ କ'ଣ ପାଇଁ ଏମିତି ଶୋଷଣ କରାହେଉଛି ମୁଁ ଜାଣିନି। ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଯଦି ଆମକୁ ନ୍ୟାୟ ନ ଦେବେ, ତାହେଲେ ଆମକୁ ମରିବା ପାଇଁ ଅନୁମତି ଦିଅନ୍ତୁ। କାହିଁକିନା ମହଙ୍ଗା ଦୁନିଆରେ ଆମେ ଆମ ପିଲା ଛୁଆଙ୍କୁ ପାଠ ପଢ଼େଇ ପାରୁନୁ, ବହି ଖାତା ଦେଇପାରୁନୁ, ସାଇକେଲଟେ ଚଢ଼ିବା ପାଇଁ ଦେଇପାରୁନୁ, ପିନ୍ଧିବା ପାଇଁ ପୋଷାକ ବି ଠିକ୍ ଦେଇପାରୁନୁ, ସ୍ତ୍ରୀକି ଶାଢ଼ୀ ଖଣ୍ଡେ ବି ଦେଇପାରୁନୁ, ନିଜ ବୁଢ଼ା ଭୋକିଲା ବୃଦ୍ଧ ବାପା ମାଆକୁ ଔଷଧ ଟିକେ ଦେଇପାରୁନୁ, ମେଡ଼ିକାଲ ନେଇପାରୁନୁ, ଖାଇବାକୁ ବି ଦେଇପାରୁନୁ। ଇଏ ହେଉଛି ଆମ ଦୁଃଖ। ସାଧାରଣ ଜନତାମାନଙ୍କୁ ମୋର ଅନୁରୋଧ, ଦେଶର ନ୍ୟାୟ ଯଦି ଏମିତି ଚାଲିବ, ତ ଆଗାମୀ ଦିନରେ ଆମେ ଯଦି ପୋଲିସ ବିଭାଗରେ ରହିକି କାମ କରିକି ଆମର ଏଇଭଳିଆ ପରିସ୍ଥିତି, ଆଗାମୀ ଦିନରେ ଆପଣମାନଙ୍କ ପରିସ୍ଥିତି କ'ଣ ହେବ ଆପଣମାନେ ଜାଣୁଥିବେ। ଆମେ ଯଦି ସମସ୍ତଙ୍କ ଭରସାରେ ରହିକି ଆମର ଏମିତି ଅବସ୍ଥା, ଆଗାମୀ ଦିନରେ ଆପଣଙ୍କ ଅବସ୍ଥା କ'ଣ ହେବ ଆପଣମାନେ ବୁଝିପାରୁଥିବେ। ଏ ବିଷୟରେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏ ଦୁଃଖ ସହି ହେବନି, ଏ ନିର୍ଯାତନା ସହି ହେବନି। 90 ଦିନ ପୂରିକି ଆଜିକି 93 ଦିନ, 94 ଦିନ ହେଲାଣି, କିନ୍ତୁ ହୋମଗାର୍ଡ଼ଙ୍କ ପାଇଁ କୌଣସି ନ୍ୟାୟ ମିଳିଲା ଭଳି ଆମକୁ ସଙ୍କେତ ମିଳିନି କି କୌଣସି ନୋଟିଫିକେସନ୍ ବି ମିଳିନି। ଆମେ ଆଉ କଣ୍ଟେମ୍ପ୍ଟ କରିବା ପରିସ୍ଥିତିରେ ନା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେସ୍ ଜିତିକି ଆଣିଛୁ, ଆବସେଣ୍ଟ କରିକି ସୁପ୍ରିମକୋର୍ଟ ଦୌଡ଼ିଛୁ ଅଖିଆ ପିଆ ଟ୍ରେନରେ। ଏ ପରିସ୍ଥିତିରେ ଯଦି ଆମେ ନ୍ୟାୟ ନ ପାଇବୁ, ତାହେଲେ କିଏ ଆମକୁ ନ୍ୟାୟ ଦେବ? ଏବେ ବି ମୁଁ କହୁଛି, ମୁଁ ନୁହେଁ, ହଜାର ପିଲା ଇଚ୍ଛା ମୃତ୍ୟୁ ପକାଇଛନ୍ତି। ଆପଣ ସେମାନଙ୍କୁ ଇଚ୍ଛା ମୃତ୍ୟୁର ଅନୁମତି ଦିଅନ୍ତୁ ଯଦି ଆପଣଙ୍କ ପାଖରେ ପଇସା ନାହିଁ। ଆମେ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଦେଖୁଛୁ, ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଦାନ କରାଯାଉଛି। ମଶାଣି ପଡ଼ିଆ ପୋଖରୀ ତୁଟ କାମ କରାଇକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବିଲ୍ ହେଉଛି, କିନ୍ତୁ ହୋମଗାର୍ଡ଼ଙ୍କ ଜୀବନ ସେ ମଶାଣି ପଡ଼ିଆ ଠାରୁ ବି ହୀନ ହେଇଯାଇଛି, ଯେଉଁଠି ହଜାର ହଜାର ଟ୍ରିପ୍ ମାଟି ପଡ଼ିକି ପଇସା ଖର୍ଚ୍ଚ କରାଯାଉଛି, କିନ୍ତୁ ହୋମଗାର୍ଡ଼ଙ୍କ ପାଇଁ ନାହିଁ। ସବୁଆଡ଼େ ଦିଆହେଉଛି, ସମସ୍ତଙ୍କୁ ପଇସା ଦିଆହେଉଛି, କିନ୍ତୁ ହୋମଗାର୍ଡ଼ଙ୍କ ପାଇଁ ନାହିଁ। ଏ ବିଷୟରେ ଆପଣମାନେ ବିଚାର କରିବେ। ମାନ୍ୟବର ରାଷ୍ଟ୍ରପତି ମହାଶୟ ମହାଦୟ କେବେ ଆସିବେ ମୁଁ ଜାଣିନି। ମୋତେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଧୈର୍ଯ୍ୟ ଶକ୍ତି ବି କେତେ ଦିନ ମୁଁ କହିପାରିବିନି। କିନ୍ତୁ ମୋର ଯଦି କିଛି ହେଇଯାଏ, ତାହେଲେ ଯେଉଁମାନେ ଏଥିରେ ଦଣ୍ଡିତ ଦୋଷୀ, ମୋତେ ମାନସିକ ନିର୍ଯାତନା ଦେଲା ଭଳିଆ କାମ କରୁଛନ୍ତି, ସେମାନଙ୍କ ନାଁ ମୁଁ ନିଶ୍ଚୟ ଆପଣମାନଙ୍କୁ ଗୋଟେ ଚିଠି ମାଧ୍ୟମରେ ଜଣେଇଛି, ରଖିବି। ମୋର ଯଦି କିଛି ହେଇଯାଏ, ସେ ଚିଠି ସମସ୍ତଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ପଡ଼ିବ। ବର୍ତ୍ତମାନ ପାଇଁ ଆମର ସାହା ଭରସା କେହି ନାହାନ୍ତି। ନ୍ୟାୟପାଳିକା, କାର୍ଯ୍ୟପାଳିକା, ବିଧାୟିକାକୁ ଛାଡ଼ିଦେଲା ପରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଯିଏକି ବିପଦର ପଡ଼ିଥିବା ଲୋକମାନଙ୍କ ପାଇଁ ନିର୍ଭୀକ ପାଖେ ସ୍ୱର ଉତ୍ତୋଳନ କରନ୍ତି, ସେମାନଙ୍କୁ ମଧ୍ୟ ମୋର ନିବେଦନ, ଆପଣମାନେ ଏ କଥାକୁ ନିଶ୍ଚୟ ପ୍ରଚାର କରିବେ ଆଉ ଆମକୁ ନ୍ୟାୟ ଦେବେ ଓ ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ପହଞ୍ଚାଇବେ ଆଉ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବେ। ମୁଁ ନିଶ୍ଚୟ ଅପେକ୍ଷା କରିବି ରାଷ୍ଟ୍ରପତି ମ୍ୟାଡ଼ାମକୁ, ମୋତେ ସେ କେବେ ଇଚ୍ଛା ମୃତ୍ୟୁ ଦେଉଛନ୍ତି। ତାଙ୍କ ଇଚ୍ଛା ମୃତ୍ୟୁ ମିଳିବା ପୂର୍ବରୁ ମୋର ଯଦି କିଛି ହେଇଯାଏ, ମୁଁ ଚିଠି ମାଧ୍ୟମରେ ସମସ୍ତଙ୍କ ନାଁ ଲେଖିକି ରଖିଛି, ମୁଁ ନିଶ୍ଚୟ ଦେବି କେଉଁମାନେ ଦୋଷୀ। ହୋମଗାର୍ଡ଼କୁ ତଳିତଳାନ୍ତ କରିବାର, ହୋମଗାର୍ଡ଼କୁ ଓଡ଼ିଶାରୁ ହୋମଗାର୍ଡ଼ ଶୂନ୍ୟ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ସେଥିରେ କେଉଁ କେଉଁମାନେ ସାମିଲ ଅଛନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ମୁଁ ଆଶା କରୁଛି ନିଶ୍ଚୟ ମୋ ଇଚ୍ଛା ପୂରଣ ହେବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।